ଏଇ ବେଶ୍ୟାଟିକୁ ପରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି। ଲାଜ ଲାଗୁନି ତମକୁ? ଟିକେ ବି ଖରାପ ଲାଗୁନି? ଏଇଟା ଗୋଟେ ବେଶ୍ୟା। ଆମ ଶ୍ୱଶୁର ଜାଣି ସାରିଲା ପରେ ତମେ କ'ଣ କହିବି କୁହ ହୋ? ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି କହୁଛନ୍ତି ଆମେ 60 ବର୍ଷରେ ହିରୋ। ଆଉ ଯେଉଁ ଗଜା ଟୋକି ଗୁଡ଼ା ଦରକାର ହିରୋ ହେବା ପାଇଁ, ଆଙ୍କ କଥା କ'ଣ କହିବି? ପୁରା ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢ଼ୁଛନ୍ତି ନା ନାଇଁ? ଇଏ ଯାତ୍ରା ପାଠରୁ ଯେତିକି ଟଙ୍କା ଦରମା ପାଉଛନ୍ତି ଆଜ୍ଞା, ପୁରା ସ୍କଲାର ଆଇପିଏସ୍ ବି ପାଇବନି। ତାଙ୍କର କମ୍ ହବ କି? ଇଏ କିଛି ନାହିଁ, ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ଜାଣି ଶୁଣି ବଦନାମ କରୁଛନ୍ତି। ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅଟି, ପାଟି ମୋର ଶଯ୍ୟାଶା। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସା ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ୍ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।